କୋଉ କଥା ଠିକ ନାହିଁ? 3500 ଭତ୍ତା ଦେଇଛନ୍ତି, ଏକ ପ୍ରହସନ। ଅଦ୍ୟାବଧି 83,134 ଲୋକ ପାଇନାହାନ୍ତି, ପାଇବେ। ଯୋଉ ଲୋକ ପାଇଛନ୍ତି, 2,92,000 ଯେତିକି ତାଙ୍କ ହିସାବ ଦଉଛି ଅଙ୍କ, ସେମାନେ ବି 3500 ପାଉନାହାନ୍ତି। 90, 85, 90 ବର୍ଷର ଲୋକ ଅଦ୍ୟାବଧି 3500 ପାଉନାହାନ୍ତି। କେବେ ନେଇଛନ୍ତି ଆକ୍ସନ? କେବେ ନେଇଛନ୍ତି? କେବେ ନିତ୍ୟାନନ୍ଦ ଗଣ୍ଡଜୀ ମାନ୍ୟବର ମନ୍ତ୍ରୀ ପଚାରିଛନ୍ତି? କେବେ ଆଇନ ମନ୍ତ୍ରୀ ପଚାରିଛନ୍ତି? ଆଜି ଆସନ୍ତାକାଲି ଏଇ ଦୁଃଖରେ ଆମେ ସମସ୍ତ ହିତାଧିକାରୀ ଭାଇମାନେ ଯୋଉଠି। ମୁଁ ବିଦ୍ୟାଧର ମହାନ୍ତି, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ରାଜ୍ୟ ସଭାପତି। ପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି ଆପଣମାନଙ୍କୁ। ଆଜି ଦିନ ଆମର ସଂସ୍କୃତି ପରମ୍ପରାରେ ଭରି ରହିଥିବା ଆଜି ସ୍ନାନ ପୂର୍ଣ୍ଣିମା। ଏ ସ୍ନାନ ପୂର୍ଣ୍ଣିମା ପରିପ୍ରେକ୍ଷୀରେ ଅଗଣିତ ମୋର 54 ଲକ୍ଷ ହିତାଧିକାରୀ ଅସହାୟ ବ୍ୟକ୍ତି ଭାଇ ଓ ଭଉଣୀମାନଙ୍କୁ ଆଜି ପ୍ରଭୁ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ, ଏହା ମୋର କାମନା। କିନ୍ତୁ ଦୁଃଖ ପରିତାପର ବିଷୟ ମୁଁ କହିବାକୁ ଚାହେଁ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ପ୍ରେସ୍ ମିଟ୍ ଜରିଆରେ ଯେଉଁ ସ୍ପଷ୍ଟୀକରଣ, 1 ଘଣ୍ଟା ଧରି ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି, ଓଡ଼ିଶା ବହୁତ କାର୍ଯ୍ୟକ୍ରମ ସେ କରିଛନ୍ତି। 21 ଗୋଟି ସଂକଳ୍ପରୁ 11 ଗୋଟି ସଂକଳ୍ପ ପତ୍ରରେ ଦେଇଥିବା ପ୍ରତିଶ୍ରୁତିକୁ ଅଲରେଡ଼ି ପାଳନ କରିଦେଇଛନ୍ତି। ଆଉ ତା ଭିତରୁ 7ଟି କହିଛନ୍ତି, 11 7 18, ଆଉ 3ଟି କୁଆଡ଼େ ଗଲା? ଆଉ 3ଟି କହିନାହାନ୍ତି କୁଆଡ଼େ ଗଲା, କୁଆଡ଼େ ହଜିଲା କି କୁଆଡ଼େ ଗଲା କହିନାହାନ୍ତି। ମୁଁ ଯାହା ଜାଣିବାକୁ ଚାହୁଁଛି, ସେ ଯେଉଁ କହିଛନ୍ତି 2036 ଭିତରେ ଆମେ ବିକଶିତ ଓଡ଼ିଶା ଗଠନ କରିବୁ, ଯେଉଁଥିରେ 36ଟା ସଂକଳ୍ପ ପତ୍ର ପାଳନ କରିବୁ 2036 ମସିହା। ଇଏ ହେଲା 2014ରୁ ବିଜେଡ଼ି, ମାନେ ବିଜେପି କେନ୍ଦ୍ରରେ ଆସିଲା 11 ବର୍ଷ, 2024ରେ ମୋହନ ସରକାର ରାଜ୍ୟରେ ହେଲେ 1 ବର୍ଷ ପୂର୍ତ୍ତି। ଏ 11 ବର୍ଷ 1 ବର୍ଷ ପୂର୍ତ୍ତି ପାଳନ ସହିତ 2029ରୁ 2033 ପୁଣି ଗୋଟେ ବିଜେପି ସରକାର ଦରକାର। ଯାହା କହିଛନ୍ତି ସେ ପୂରଣ କରିପାରିବେନି 36ଟା। ଆଉ ଗୋଟେ ଟର୍ମ ମଧ୍ୟ 33ରୁ ଆପଣଙ୍କର ଯେଉଁ ହେବ 38, ତା ଭିତରେ 36ଟି କାର୍ଯ୍ୟକ୍ରମ ପୂରଣ କରିବେ। କି ନମ୍ବର, କି ସଂଖ୍ୟା ମୋହନ ଚରଣ ମାଝୀ ମହୋଦୟଙ୍କର! ମୋ ଦୁଃଖ ଲାଗୁଛି। ସିଏ ତ ଯାହା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ କାହାକୁ ସମାଲୋଚନା କରିବାକୁ ଚାହେଁ ନା। ଆଇନ ମନ୍ତ୍ରୀ ଜଣେ ଦକ୍ଷ ପୃଥ୍ୱୀରାଜ ହରିଚନ୍ଦନଜୀ ତାକୁ ସ୍ପଷ୍ଟୀକରଣ ଦେଉଛନ୍ତି କ୍ଲିଅରଲି, 11 7 18 ଅଲରେଡ଼ି ଆମେ ରଖିଦେଇଛୁ, ଅଲରେଡ଼ି ଆପ୍ରୁଭଡ। ଆଉ 3ଟାକୁ ଆମେ ରଖିଛୁ ପରବର୍ତ୍ତୀ ଅବସ୍ଥାରେ, 2036ରେ ବିକଶିତ ଓଡ଼ିଶାରେ ଦେବେ ଭତ୍ତା ବୋଧେ, 2036ରେ ଦେବେ ବୋଧେ। 54 ଲକ୍ଷ ହିତାଧିକାରୀ ମଧ୍ୟରୁ ମରି ହଜି ଯାଇଥିବ ବୋଧେ, ମାନେ 30 ଲକ୍ଷ ଖଣ୍ଡ ଲୋକ ମରିଯାଇଥିବେ, ତାପରେ ଆପଣ ଦେବେ। 80 ତଳକୁ ଯେଉଁ 79 ଲୋକ ଅଛନ୍ତି, 79ରୁ 60, ଭିନ୍ନକ୍ଷମ ଭାଇ ଭଉଣୀ ହୁଅନ୍ତୁ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, ବିଧବା ଭଉଣୀ ହଉ, ଅବିବାହିତ ଭଉଣୀ ହଉ, ସେମାନେ ବଞ୍ଚିଥିବେ 2036ରେ ଆପଣ ପୂରଣ କରିବେ। ସେଇ 3ଟା ବୋଧେ ରଖିଛନ୍ତି, ସ୍ପଷ୍ଟ କରିଦେଉନାହାନ୍ତି। ଏତେ ନମ୍ବର ଦେଉଛନ୍ତି ଭତ୍ତା ବିଷୟରେ, କେହି ନମ୍ବର ତ ଦେଉନାହାନ୍ତି କ୍ଲିଅର ନା। କେଉଁ ରାଜନୈତିକ ଦଳ ଦେଉଛନ୍ତି ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି ନା, ଆଇନ ମନ୍ତ୍ରୀ କଟକରେ 4 ମାସ ତଳେ ଯେଉଁ ଭାଷଣ ଦେଇଦେଲେ ଆମେ ପୂରଣ କରିଦେବୁ, ଭୁଲିଗଲେ। ଆସନ୍ତା 20 ତାରିଖ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ଏ କାର୍ଯ୍ୟକ୍ରମକୁ ମୁଖରିତ କରିଦେବ। ଜନତା ମଇଦାନ ଚଳଚଞ୍ଚଳ ହୋଇପଡ଼ିବ, ସାରା ସହର ଲୋକ ନରେନ୍ଦ୍ର ମୋଦି ପାଇଁ ପାଗଳ ହେଇକି ଗାଁ ଛାଡ଼ିକି ଯିବେ ଦେଖିବାକୁ ତାକୁ। ବିକଶିତ ଓଡ଼ିଶା, ବିକଶିତ ଭାରତ। ଦୁଃଖ ପରିତାପର ବିଷୟ, ଆମ ହିତାଧିକାରୀମାନେ ଯେଉଁ ଦୁଃଖରେ ଅଛନ୍ତି ଓଡ଼ିଶାରେ, 1000 ଟଙ୍କା ପାଇ କେତେ କଷ୍ଟ ଭୋଗୁଛନ୍ତି ଡେଲି, କେତେ ଲୋକଙ୍କର ଫୋନରେ ଆମେ ଅନୁଭବ କରୁଛୁ କଷ୍ଟ। ଆଉ ଯେତେ ଡିଏସ୍ଏସ୍ଓ, ଯେତେ ବିଏସ୍ଏସ୍ଓ ଅଛନ୍ତି, almost all the corrupt persons. Sub collector ଯାଉଛି ଜେଲକୁ, 2021 ମସିହାର ଚାକିରି କରିଛି, ଆଇଏଏସ୍ ପାଇଛି, ତା 47 ଲକ୍ଷ ଟଙ୍କା ତା ଘରୁ ବାହାରୁଛି। ଇଏ ଡିଏସ୍ଏସ୍ଓ ବିଏସ୍ଓ ଏଇଆ କରିବେ, ଆଙ୍କ ଘରେ ବି ସିଜ୍ କରନ୍ତୁ ଦେଖିବେ। ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଟଙ୍କା ଏଇମାନେ ଖାଉଛନ୍ତି, ସରକାର ବାବା ଦେଉଛନ୍ତି। ତେଣୁ ଆ ବିରୁଦ୍ଧରେ ମୁଁ ଦୃଢ଼ ସମାଲୋଚନା କରୁନି, ମୁଁ ନିନ୍ଦା କରୁଛି। କଥା କହିଲା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଶାଳୀନତା ରକ୍ଷା କରନ୍ତୁ ପ୍ଲିଜ୍। 21ଟି କାର୍ଯ୍ୟକ୍ରମରୁ ଆମେ 11ଟି ପୂରଣ କଲୁ, ଆଉ 7ଟା ରହିଲା। 11 7 18, ଆଉ 3ଟା କୁଆଡ଼େ ଗଲା କାହିଁ କହିଲେନି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରେସ୍ ମିଟ୍ରେ? ପ୍ରେସ୍ରେ ବି ସାମ୍ବାଦିକ ବନ୍ଧୁମାନେ ପଚାରୁନାହାନ୍ତି ତ। पूरा दारू मुरारी भଳିଆ ବହିଛନ୍ତି। गोदी मीडिया का राज है क्या? चुपचाप से आप लोग बैठ जाते हैं, मुख्यमंत्री बैठा दिया पास में, आप पूरा दारू मुरारी होके बैठ गया उधर, कुछ नहीं पूछते। बोलिए ना क्या तीन है, क्यों मेरे प्रेस वाला क्यों नहीं बोलते, तो भत्ता कहां से गया? मधु पेंशन योजना में आप जैसे बोले थे तो हम लोग ये 3000 करके तुरंत दे देंगे। ये पास किसको बैठा या पास? मोहन मनमोहन ପାଖରେ ମୁଖ୍ୟମନ୍ତ୍ରୀ ମୋହନ, ପାଖରେ ବସିଛନ୍ତି ମନମୋହନ ସାମଲ। ସେ କିଏ, କୋଉ ପୋଷ୍ଟରେ ଅଛନ୍ତି ମତେ କହିଲେ? ସରକାରୀ ପ୍ରୋଗ୍ରାମରେ ବେସରକାରୀ ବ୍ୟକ୍ତି। ଦୁଃଖ ପରିତାପର ବିଷୟ, ଆଜି କହିବାକୁ କଷ୍ଟ ଲାଗୁଛି। ଆସନ୍ତାକାଲି 12 ତାରିଖ ସରକାର ତାଙ୍କର ମାନେ ବୃତ୍ତି ପାଳନ କରିବେ, ରାଜ୍ୟ ସରକାର ମୋହନ ସରକାର। ଆମେ ଆସନ୍ତାକାଲି ଠାରୁ ପ୍ରତିବାଦ ଦିବସ ପାଳନ କରିବୁ ଭତ୍ତା ହିତାଧିକାରୀମାନେ ବିଭିନ୍ନ ଅଞ୍ଚଳରେ, ଯୋଉଠି ହଉ, ପୁରୀ ହେଇପାରେ, ବାଲେଶ୍ୱର ହେଇପାରେ, ଯାଜପୁର ହେଇପାରେ, ଖୋର୍ଦ୍ଧା ହେଇପାରେ, କଟକ ହେଇପାରେ, ଜଗତସିଂହପୁରରେ କରନ୍ତୁ ନା, ପ୍ରତିବାଦ କରନ୍ତୁ। ଏ ପୂର୍ତ୍ତି ପାଳନ ନୁହେଁ, ଏ ମୃତ୍ୟୁ ପାଳନ। 9 ଦିନ ଧରି କ୍ରିୟା କରିବେ। 9 ଦିନ ପାଳନ କିଏ କରେ? କ୍ରିୟା କରେ। 12ରୁ 20 କ୍ରିୟା ପାଳନ ହବ। ନରେନ୍ଦ୍ର ମୋଦି ଆସିବେ ନବମ କ୍ରିୟାରେ। ଆମେ ଦୁଃଖ ପରିତାପର ବିଷୟ କହିବାକୁ ଚାହେଁ, ମୋର ହିତାଧିକାରୀ ଭାଇମାନେ ଆସନ୍ତାକାଲି ଯେଉଁ ଅଞ୍ଚଳରେ ଅଛନ୍ତି ଆପଣ ସରକାର ଗୋଟେ ବାର୍ତ୍ତା ଦିଅନ୍ତୁ। ଏ ସରକାରଙ୍କ ଏକବୃତ୍ତ ପୂର୍ତ୍ତି ନୁହେଁ, ସାଧାରଣ ହିତାଧିକାରୀ ମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଏକ ମୃତ୍ୟୁର ସତର୍କ ଘଣ୍ଟି। ଏ ପୂର୍ତ୍ତି ନୁହେଁ, ମୃତ୍ୟୁ। ଆମେ ଏଇଥିପାଇଁ ଦୁଃଖ ପ୍ରକାଶ କରୁଛୁ। ଆଶା କରୁଛୁ ପୁନର୍ବାର ଯେଉଁ ବିକଶିତ ଓଡ଼ିଶା ଆମ ପ୍ରତି 2036 ମାନେ ପୁରା ପଳେଇଲେଣି, ପୁରା 24ରୁ 36, 12 ବର୍ଷ, 5 5 2ଟା ଟର୍ମ ହେଉଛି 10 ବର୍ଷ, ଆହୁରି ଗୋଟେ 2 ବର୍ଷ ମାରିଦେଲେ ମାନେ ଆଉ 15 ବର୍ଷ କୁଟିଦେବେ। ନବୀନ ପଟ୍ଟନାୟକ ରହିଛି 5 ବର୍ଷ, ଆମେ 3ଟା ଟର୍ମ କଟେଇ ଦିଉ 15 ବର୍ଷ। କ'ଣ ହେଲା? କ'ଣ ପାଇଁ କରିଛନ୍ତି କହିଲେ 9 ବର୍ଷ ଇଏ ଥିଲେ। ବିଜେପି ଦଳ ନବୀନ ପଟ୍ଟନାୟକ ସହିତ 2000ରୁ 2009 9 ବର୍ଷ ଥିଲେ, ସେଥିପାଇଁ ମାଇନସ୍ କରିଦେଉଛନ୍ତି 9 ବର୍ଷ। ଆଉ ଯେଉଁ 14-15 ବର୍ଷ ରହିଲା, ଆମକୁ ଆଉ 15 ବର୍ଷ ଦରକାର, ଆମକୁ 3ଟା ଟର୍ମ ଦିଅ, ତାପରେ ଓଡ଼ିଶା ବିକଶିତ ଓଡ଼ିଶା ହେବ। କ'ଣ କରିଛନ୍ତି ଲକ୍ଷପତି ଦିଦିରେ? ମୋ ଭଉଣୀମାନେ କ'ଣ ଲକ୍ଷପତି ଦିଦିରେ କରୁଛନ୍ତି ସେ ଜାଣିଥିବେ। ଲକ୍ଷପତି ଦିଦି ଏକ ପ୍ରହସନ, ସୁଭଦ୍ରା ଯୋଜନା ଏକ ପ୍ରହସନ, କୋଉ କଥା ଠିକ ନାହିଁ। 3500 ଭତ୍ତା ଦେଇଛନ୍ତି ଏକ ପ୍ରହସନ। ଅଦ୍ୟାବଧି 83,134 ଲୋକ ପାଇନାହାନ୍ତି, ପାଇବେ। ଯେଉଁ ଲୋକ ପାଇଛନ୍ତି 2,92,000 ଯେତିକି ତାଙ୍କ ହିସାବ ଦଉଛି ଅଙ୍କ, ସେମାନେ ବି 3500 ପାଉନାହାନ୍ତି। 90, 85, 90 ବର୍ଷର ଲୋକ ଅଦ୍ୟାବଧି 3500 ପାଉନାହାନ୍ତି। କେବେ ନେଇଛନ୍ତି ଆକ୍ସନ? କେବେ ନେଇଛନ୍ତି? କେବେ ନିତ୍ୟାନନ୍ଦ ଗଣ୍ଡଜୀ ମାନ୍ୟବର ମନ୍ତ୍ରୀ ପଚାରିଛନ୍ତି? କେବେ ଆଇନ ମନ୍ତ୍ରୀ ପଚାରିଛନ୍ତି? ଆଜି ଆସନ୍ତାକାଲି ଏଇ ଦୁଃଖରେ ଆମେ ସମସ୍ତ ହିତାଧିକାରୀ ଭାଇମାନେ ଯୋଉଠି ଅଛନ୍ତି, ଗାଁରେ ହଉ, ଘାଟରେ ହଉ, ନଦୀ କୂଳରେ ହଉ, ପୋଖରୀ କୂଳରେ ହଉ, ଗାଁ ମଣ୍ଡପରେ ହଉ, ଜଗନ୍ନାଥ ମନ୍ଦିର ପାଖରେ ହଉ, ସେଇଠି ଆପଣ ପୂଜା କରିକି କୁହନ୍ତୁ ଆମେ ଦୁଃଖରେ ଅଛୁ, ତମେ କରୁଛ 1 ବର୍ଷ ପୂର୍ତ୍ତି ପାଳନ, ଆମେ କରିବୁ 1 ବର୍ଷର ଦୁଃଖ ପାଳନ। ଏ ଦୁଃଖ ପାଳନ ଦିବସକୁ ପାଳନ କରିବେ ବୋଲି ମୋର ଆଶା ବିଶ୍ୱାସ। ଆସନ୍ତା 20 ତାରିଖ ପ୍ରଧାନମନ୍ତ୍ରୀ ଯଦି ଏ କଥା ଘୋଷଣା ନ କରନ୍ତି, ଆମେ ସେଇଦିନ କଳା ଦିବସ ପାଳନ କରିବୁ। ଇଏ ଭତ୍ତା ସଂଘର୍ଷ ସମିତିର ନିଷ୍ପତ୍ତି ମୁଁ ଆପଣଙ୍କର ପ୍ରକାଶ କରୁଛି। ସମସ୍ତ ସାଥୀମାନେ ଦୁଃଖ କଷ୍ଟରେ ଅନାହାର ଅତ୍ୟାଚାରରେ ଥିଲେ ବି ଏ କାର୍ଯ୍ୟକ୍ରମକୁ କରିବେ, ଏ ଆଶା ବିଶ୍ୱାସ ଅଛି। ଧନ୍ୟବାଦ, ନମସ୍କାର।